କେଉଁଠି ଅଟକୁଛି ପ୍ରଚାର ସର୍ବସ୍ୱ ଯୋଜନା, କାହିଁକି ଗାଁକୁ ପହଞ୍ଚି ପାରୁନାହିଁ ବିକାଶ, ଆଉ କେତେ ବର୍ଷ ଦରକାର ଦୁର୍ଗମକୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ? ମିଛ ବିକାଶ, ସତ ସମସ୍ୟା, ଆଜି ଯାଏଁ ପକ୍କା ରାସ୍ତା ଦେଖିପାରିଲେନି ଗାଁ ଲୋକେ। ଅନେକ ସମସ୍ୟା ସହ ଯୁଝି ହେଉଛନ୍ତି ଡାଙ୍ଗନକନା ସମେତ ସାତ ଗାଁ। କଳାହାଣ୍ଡି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ଲାଞ୍ଜିକଡ଼ ବ୍ଲକ ଭଟାଙ୍ଗ ପଦର ପଞ୍ଚାୟତର ସାତଗୋଟି ଗାଁ। ସହର ବସତିଠୁ କମ୍ ଦୂରରେ ଥିଲେ ମଧ୍ୟ ଦୁର୍ଗମ ଦୁଃଖ ଭୋଗୁଛନ୍ତି ଗାଁ ଲୋକେ, ସରକାରୀ ଯୋଜନାଠୁ ଯୋଜନା ଦୂରରେ। ମୁଖ୍ୟ ସମସ୍ୟା ନଦୀ ଯୋଗୁଁ ଯାତାୟାତରେ ବହୁତ ଅସୁବିଧାର ସାମ୍ନା କରନ୍ତି ଲୋକେ। ପିଲାଙ୍କ ପାଠପଢ଼ା, ସ୍ୱାସ୍ଥ୍ୟ ସମସ୍ୟା, ସବୁଥିରେ ଅସୁବିଧା। କେବଳ ସେତିକି ନୁହେଁ, ଗାଁରେ ପାନୀୟ ଜଳ ସମସ୍ୟା ବି ଲାଗି ରହିଛି। ଜଳ ଯୋଗାଣ ବିଭାଗ ପାଣି ଟାଙ୍କିଟେ ବସାଇଛି, ହେଲେ 4 ମାସ ହୋଇଗଲା ପରେ ବି ଜଳ ଯୋଗାଇ ଦେଉନାହିଁ ପ୍ରଶାସନ। ଖରା ସମୟରେ ବାଲିଚୁଆ ପାଣି ସଂଗ୍ରହ କରି ଶୋଷ ମେଣ୍ଟାଇଥାନ୍ତି ଏମାନେ। ଆମ ଗାଁରେ 28ଟା ଖଣ୍ଡେ ଘର ଅଛୁ, ପିଲା ଛୁଆ 50-60ଟା ଖଣ୍ଡେ ହେଇଯିବେ ଗାଁରେ। ଆଜ୍ଞା, ଆମ ଗାଁରେ ଆକ୍ଚୁଆଲି ବ୍ରିଜ୍ ଗୋଟେ ନାହିଁ ନା, ନଦୀ ପଡ଼ୁଛେ, ସ୍କୁଲ ଯାଇ ନାଇଁ ହେବା। ଦେହ ଫେହ ଖରାପ ହେଲା ବୋଲେ ବର୍ଷା ଦିନ ତ ଖୁବ୍ ଅସୁବିଧା ହେଉଛି ଆଜ୍ଞା। ଏଣୁ ବୋଇ କରି ନେବାର ପଡ଼ୁଛି ଘଟ କରି କରି, ତାପରେ ସେ ରୋଡ଼ ଉପରେ ନେଇକରି ଗାଡ଼ିରେ ଡାକି କରି ନେଉଛୁ। ଆଉ ପାଣି ବି ଅସୁବିଧା ଅଛି, ପାଣି ବି ଠିକ୍ସେ ମିଳୁନାହିଁ। ଏବେ ଗୋଟେ ଟାଙ୍କି ଆଣିଲେ, ତାପରେ ସେ ଟାଙ୍କି ରଖିଦେଲେ 3-4 ମାସ ହେଲା, ସେଇଟା ବି କିଛି କରିବାର ନାହିଁ। ନାଇଁ ଆଜ୍ଞା, ନାଇଁ ଜଣେଇ ତ ଥିଲୁ, ସେମାନେ ତ କିଛି ରେସ୍ପନ୍ସିବଲ୍ ନାହିଁ ନେବା। ଆଉ ଆମ ଗାଁରେ ରାସ୍ତାଘାଟ ନାହିଁ ନା, ବର୍ଷା ବର୍ଷି ପରେ ରାନୀକଟାରୁ ଖୁବ୍ ଦୂର ହେସି, ଯିବାକେ ଲେଟ୍ ହେବ ହେସି। ରାସ୍ତାଘାଟ ମାନେ ବୋର୍ଡ଼ ହେଲେ ନେଇ ଯାଇପାରୁନା, ବନ୍ଦ ହେଇଯାଇସି ସ୍କୁଲ। ବର୍ଷା ମାସେ ନେଇ ଯାଇ ନାଇଁ ତ ନା ଲଗେଇକିନା ଯିବାକୁ ପଡ଼ସି, ରାସ୍ତା ଭଲ ନାହିଁ ନା। ନଦୀ ଯୋଗୁଁ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବ୍ୟାଘାତ ହେଉଛି, ତେଣୁ ଗାଁରେ ବିଦ୍ୟାଳୟଟିଏ ହେଲେ ପିଲାମାନଙ୍କ ପାଠପଢ଼ାରେ ଉନ୍ନତି ଆସିଥାନ୍ତା। ଅଙ୍ଗନବାଡ଼ି କେନ୍ଦ୍ରଟି ନଥିବାରୁ ଅନେକ ପାହାଡ଼ି ରାସ୍ତାରେ କୁନି କୁନି ଶିଶୁ ଯିବା ଆସିବା କରନ୍ତି, ବିଦ୍ୟୁତ ମଧ୍ୟ ଏମାନଙ୍କ ସହ ଲୁଚକାଳି ଖେଳୁଛି। 15 ଦିନ ଚାଲିଥିଲେ ମାସର ବିଲ୍ ସଂଗ୍ରହ ହେଉଛି, ଆଉ ବିଦ୍ୟୁତ କାଟ ବାରମ୍ବାର ହେଉଛି। ବାରମ୍ବାର ସମସ୍ୟା ନେଇ ଅଭିଯୋଗ କରିଥିଲେ ମଧ୍ୟ କାହା କାନରେ ପଡ଼ୁନଥିବା ଅଭିଯୋଗ ହୋଇଛି। ଆମର ଗାଁରେ ପାଣି ବି ନାହିଁ, ଚାଲବାକେ ରାସ୍ତା ଗୋଟେ ବି ନାହିଁ, ପିଲା ଛୁଆ ପାଠ ପଢ଼ବାକେ ଖୁବ୍ ଅସୁବିଧାରେ ପଡ଼ିଯାଉଛନ୍। ରୋଡ଼ ନାହିଁ, ରାସ୍ତା ନାହିଁ, ଭୋଟ ଦେଲେ ଭୋଟ ଦିଅ ବୋଲୁଛନ୍, ଆର୍ ଭୋଟ ଦେଲେ ବୋଲେ କିଛି ରାସ୍ତାଘାଟ କିଛି ନାଇଁ କରିଦେବାର, ପାଣି ସୁବିଧା ନାହିଁ, କିଛି ନାହିଁ। ଜର୍ ମୁଡ୍ ହେଲେ ବୋଲେ ଖଟେ ଭୟ କରିନେସନ୍, ସେ ରୋଡ଼ ଖେଟିଲେ ବୋଲେ ଆମ୍ବୁଲେନ୍ସ ନେନେସ୍, ପିଲା ଛୁଆମାନେ ବଟାଙ୍ଗ ପଦର ପଡ଼ିଯାଏସନ୍। ତାପରେ ସେଣ୍ଟର ଅଛେ, ସେଣ୍ଟର ବି ଖୁବ୍ ଦୂର ହେସି, ବଟାଙ୍ଗ ପଦର ପଡ଼ିଯାଏସନ୍, ତ ବର୍ଷା ହେଲେ ନାଇଁ ଯାଇପାରନ୍। ଆମର 28 ଘରକେ ବୋଲେ ଏତିକି ପିଲା ଛୁଆ ସବକେ ଯଦି ଟାଣି ଦେବି ବୋଲେ ବେଶୀ ବି ବୋଲେ ଛୁଆ ପିଲାମାନେ 150 ବି ହେବି। ଆମକେ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଦରକାର, ସ୍କୁଲ ଗୋଟେ ଦରକାର, ପାଣି ଆଜ୍ଞା। 28 ଘରକେ ତ ପାଣି ନାଇଁ ପହଞ୍ଚୁଛି, ନଳକୂଆଟେ ଅଛେ ବୋଲେ ମଝି ମଝି ଏଇଟା ବୋରିଂ ଖରାପ ହେଇଯାଉଛେ ନା। 15 ଥର ଫୋନ୍ କଲେ ବୋଲେ ଯେଇ ଆଣିକରି ବନେଇ ଦେଉଛି, 15 ଥର ଫୋନ୍ କଲେ ମାନେ 3 ମାସ ବି ଲାଗିଯାଉଛି। ଟାଙ୍କି ରଖାଯାଇଛି ଆଜ୍ଞା, 3 ମାସ ହେଇଗଲା, ଆଜି ପତେ ପାଣି ଆମକୁ ସପ୍ଲାଏ ନେଇ କରବାର। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ରାବଣତର ନଦୀକୁଳିଆ ଲୋକେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ। ମିଛ ବିକାଶ, ସତ ସମସ୍ୟା, ଟାଙ୍ଗକନା ଗାଁ ଲୋକେ ଅନେକ ସମସ୍ୟା ସହିତ ଯୁଜୁଥିବା ବେଳେ ସରକାର କହୁଛି ଆମେ ପ୍ରତ୍ୟେକ ଗାଁକୁ ରାସ୍ତା ପହଞ୍ଚେଇଛୁ, ପାଣି ପହଞ୍ଚେଇଛୁ, ଶିକ୍ଷା ପହଞ୍ଚେଇଛୁ, କିନ୍ତୁ ବାସ୍ତବରେ ଡାହା ମିଛ କହୁଛନ୍ତି ସରକାର। ଟାଙ୍ଗକନା ଗାଁକୁ କେବେ ବିକାଶ ପହଞ୍ଚିବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଟାଙ୍ଗକନାରୁ ଭାରତ ବିସି, ଅର୍ଗସ୍ ନ୍ୟୁଜ୍।